ଉପରାଉଛୁ ବଡ଼ ପୁଅ ଏମିତି ଆପଣଙ୍କୁ ନୀତିଦିନ ଦୂରରେ ହଉ କି ପାଖରେ ହଉ ଦେଖି ଦେଖି ମୋ ମନଟାକୁ ମୁଁ ବୁଝେଇ ଦେବି ଆମ ଘରକୁ ଯିବା ଏମିତି ଆପଣଙ୍କୁ ଦୂରରେ ହଉ କି ପାଖରେ ହଉ ଦେଖିକି ମୋ ମନକୁ ସନ୍ତୁଷ୍ଟ କରିବି ଆପଣଙ୍କ ସାଙ୍ଗରେ ମୁଁ ଘରକୁ ଯାଇପାରିବିନି ବାପା କାହିଁକି ଯାଇପାରିବୁନୁ କାହିଁକି ତୁ ଯାଇପାରିବୁନୁ ମୋର ଗୋଟେ କଣ୍ଡିସନ ରଖି ବାପା କଣ୍ଡିସନ ମୁଁ ଆପଣଙ୍କ ପାଖରେ ରହିବି ଆପଣଙ୍କର ପାଳିତ ପୁଅ ଆମ ଘରକୁ ଯିବାରେ ଚାଲ ମନ୍ଦିର ବେଳେ ବୁଲୁଥିଲି ହଠାତ୍ ମୋ ଛାତି ଯନ୍ତ୍ରଣା ହେଲା ଆରେ ମନ୍ଦିରରେ ସମସ୍ତେ ଥିଲେ ହେଲେ କେହି ବି ମୋ ପାଖକୁ ଆସିଲେନି ରେ ଏଇ ପୁଅ ଏଇ ପୁଅ ମୋର ସେବା ଶୁଶ୍ରୂଷା କରି ଏ ଘରକୁ ନେଇ ଆସିଛି ବହୁତ ଉତ୍ତମ କଥା ବାପା ଜାଣି କିଏ କରିଛନ୍ତି ରାଜଦ୍ୱାରେ ଶ୍ମଶାନ ଯେ ମଣିଷ ପାଖରେ କିଏ ହୁଏ ସିଏ ହଉଛି ପ୍ରକୃତ ବନ୍ଧୁ ଆଉ ତମେ ଯେତେବେଳେ କହୁଛ ତାଙ୍କର ଏ ଦୁନିଆରେ କେହି ନାହାନ୍ତି ସେ ଆଜିଠାରୁ ଆମରି ଘରେ ରହିବେ ଆଉ କିଏ ମାନୁ କି ନ ମାନୁ ତମେ ଆଜିଠାରୁ ମୋ ବଡ ଭାଇ ମୁଁ ଏ ଘର ଚାଲି ଯାଉଛି ଘର ଛାଡ଼ି ତମେ ବି ଯାଇପାରିବନି ବାହାରେ ଖୁସିରେ ଥିଲି ଆନନ୍ଦରେ ଥିଲି ଏଠି ଆସି ବୁଢ଼ିଆଳି ଜାଲ ଭିତରେ ଛନ୍ଦି ହେଇଯାଉଛି ଏଇ ଲୋକଟା ପାଇଁ ହଁ ଏଇ ଲୋକଟା ପାଇଁ
रास्ता कोन कोन उठे आळ चलते जाते मतो नाही जे पुरी होय ए घरा बडो पुओ ओ ए तो ब्रो बाबा रो मतो किछ भूल भईली साते बनो धरना जे बडा धरा संतान होय कर बडो पुओ Thank you.
Thank you.